ମେଘମାଳରେ ଶୀଘ୍ର ଆଗମନ କରୁଥିବା ଆମ୍ଭମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅତି ପବିତ୍ର ଓ ବହୁମୂଲ୍ୟ ନାମରେ ଆପଣ ସମସ୍ତଙ୍କୁ ଆଉ ଗୋଟିଏ ନୂତନ ପ୍ରସଙ୍ଗରେ ପୁନର୍ବାର ମୁଁ ସ୍ୱାଗତ କରେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆସନ୍ତୁ ଆଜି ମଧ୍ୟ ପରମେଶ୍ୱରଙ୍କ ବାକ୍ୟରୁ ଆମେ ଆଉ ଏକ ପ୍ରସଙ୍ଗରେ ଅଳ୍ପ ସମୟ କଥାବାର୍ତ୍ତା ହେବା। ଆଜି ଆମେ ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟରୁ କଥାବାର୍ତ୍ତା ହେବା, ସେହି ପ୍ରସଙ୍ଗର ଶୀର୍ଷକ ହେଲା ଖ୍ରୀଷ୍ଟମାସର ମୁଖ୍ୟ ସନ୍ଦେଶ କ'ଣ ଅଟେ। ଆଜିର ପ୍ରସଙ୍ଗ ହେଲା ଖ୍ରୀଷ୍ଟମାସର ମୁଖ୍ୟ ସନ୍ଦେଶ କ'ଣ ଅଟେ। ଏହି ପ୍ରସଙ୍ଗରେ ଅଳ୍ପ ସମୟ ଧରି ଆମେ ପ୍ରଭୁଙ୍କ ବାକ୍ୟରୁ କଥାବାର୍ତ୍ତା ହେବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେଉଁ ସମୟରେ ଖ୍ରୀଷ୍ଟମାସ ସମୟ ଆସେ, ବଡ଼ଦିନର ସମୟ ଆସେ, ଆମ ଖ୍ରୀଷ୍ଟିଆନ ସମାଜର ଅନେକ ଭାଇ ଭଉଣୀମାନେ ସେମାନେ ବିଭିନ୍ନ ବିଷୟରେ ବ୍ୟତିବ୍ୟସ୍ତ ହୋଇଯାଆନ୍ତି। କିଏ ତ ଘର ସଜାଇବାରେ ବ୍ୟସ୍ତ ହୋଇଯାଆନ୍ତି, କିଏ ତ ନୂଆ ପୋଷାକ ପିନ୍ଧିବାରେ ବ୍ୟସ୍ତ ହୋଇଯାଆନ୍ତି, କିଏ ତ ପିଠାପଣା ମାଂସ ଭାତ କରିବାରେ ବ୍ୟତିବ୍ୟସ୍ତ ହୋଇଯାଆନ୍ତି। ପ୍ରିୟମାନେ, ଘର ସଜାଇବା, ଭଲ ପୋଷାକ ପିନ୍ଧିବା, ପିଠାପଣା କରି ଖାଇବା କୌଣସି ପ୍ରକାରେ ପାପ ନୁହେଁ। କିନ୍ତୁ ଆମେ ଯେ କେବଳ ଡିସେମ୍ବର 25ରେ ହିଁ ଏହିସବୁ କରିବା ତାହା ନୁହେଁ। ବର୍ଷ ସାରା ଆମ ପାଇଁ ରହିଛି 365 ଦିନ ମଧ୍ୟରେ ଆମେ ଚାହିଁଲେ ଯେବେ ମଧ୍ୟ ଆମେ ମାଂସ ଭାତ କରି ଖାଇପାରିବା, ଭଲ ପୋଷାକ ପିନ୍ଧିପାରିବା, ଘରକୁ ଆମେ ସଜାଇ ପାରିବା। କିନ୍ତୁ ଖ୍ରୀଷ୍ଟମାସର ମୁଖ୍ୟ ସନ୍ଦେଶ, ମୁଖ୍ୟ ବିଷୟ ପ୍ରତି ଅନେକ ଭାଇ ଭଉଣୀମାନେ କୋଉଠି ନା କୋଉଠି ସେମାନେ ଅଣଦେଖା କରନ୍ତି ଏବଂ ସେହି ମୁଖ୍ୟ ବିଷୟକୁ ସେମାନେ ଧ୍ୟାନ ଦିଅନ୍ତି ନାହିଁ। ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ ନୂଆ ଲୁଗା ପିନ୍ଧାଇବା ପାଇଁ, ପିଠାପଣା କରି ଖୁଆଇବା ପାଇଁ ଏବଂ ଆମର ଘର ସଜାଇବା ପାଇଁ ସେ ଏହିସବୁ ସନ୍ଦେଶ, ଏହିସବୁ ଶିକ୍ଷାକୁ ସେ ଦେବା ପାଇଁ ଆସିଲେ ତାହା ନୁହେଁ। ଖ୍ରୀଷ୍ଟମାସର ମୁଖ୍ୟ ସନ୍ଦେଶକୁ ଆମେ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ଜାଣିବା ଆବଶ୍ୟକ ରହିଛି। ଆସନ୍ତୁ ବାକ୍ୟରୁ ଗୋଟେ ପଦ ପଢ଼ି ଆଜିର ପ୍ରସଙ୍ଗରେ ଆମେ ଆଗକୁ ବଢିବା। ଆପଣମାନେ ମୋ ସହିତ ଲୁକ ଲିଖିତ ସୁସମାଚାର 2 ଅଧ୍ୟାୟକୁ ଆସିବେ। ଲୁକ ଲିଖିତ ସୁସମାଚାର 2 ଅଧ୍ୟାୟ 10 ଆଉ 11 ପଦ ମୁଁ ଆମ ସମସ୍ତଙ୍କ ନିମନ୍ତେ ପାଠ କରିବା ପାଇଁ ଚାହେଁ। ଏହି ସ୍ଥାନରେ ଏ ପ୍ରକାର ଲେଖାଯାଏ, ସେଥିରେ ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ, ଦେଖ ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମ୍ଭମାନଙ୍କୁ ଜଣାଉଅଛି। 11 ପଦ, କାରଣ ଆଜି ଦାଉଦଙ୍କ ନଗରରେ ତୁମ୍ଭମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। ପ୍ରିୟମାନେ, ପ୍ରଭୁଙ୍କର ଗୌରବ ହଉ। ଏହି ସ୍ଥାନରେ ଆମେ ଦେଖୁଛୁ ଯେ ମେଷପାଳକ ମାନଙ୍କୁ ସ୍ୱର୍ଗରୁ ଦୂତ ଆସି ସେ ସନ୍ଦେଶ ଦେଉଛନ୍ତି, ସେ ସମ୍ବାଦ ଦେଉଛନ୍ତି। କ'ଣ ବୋଲି ସମ୍ବାଦ ଦେଉଛନ୍ତି? ସେ କହୁଛନ୍ତି, ଭୟ କର ନାହିଁ। ଆଜି ଅନେକ ଭାଇ ଭଉଣୀମାନେ ବିଭିନ୍ନ ପ୍ରକାର ଭୟର ବନ୍ଧନରେ ଅଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ପୃଥିବୀ ପୃଷ୍ଠରେ ସେ ଆସିବା ସମୟରେ ସେ ସ୍ୱର୍ଗର ଦୂତମାନଙ୍କ ଦ୍ୱାରା ପ୍ରଥମ ସନ୍ଦେଶ, ମୁଖ୍ୟ ସନ୍ଦେଶ ସେମାନଙ୍କୁ ଦେଉଛନ୍ତି ଯେ ତୁମ୍ଭେ ଭୟ କର ନାହିଁ। ପ୍ରିୟମାନେ, ଆମେ ଭୟରୁ ମୁକ୍ତ ହେଇଛୁ କି? ଆଜି ଅନେକ ଭାଇ ଭଉଣୀମାନେ ସେମାନେ ଭୂତର ଭୟରେ ଅଛନ୍ତି, ରୋଗର ଭୟରେ ଅଛନ୍ତି, ମରଣର ଭୟରେ ସେମାନେ ଅଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଥିପାଇଁ ଏହି ପୃଥିବୀ ପୃଷ୍ଠକୁ ଆସିଲେ ଆପଣଙ୍କୁ ମୋତେ ସେ ଭୟରୁ ମୁକ୍ତ କରିବେ। ଆମେ ତଳକୁ ଦେଖୁଛୁ ଯେ ତୁମେ ଭୟ କର ନାହିଁ, ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ମୁଁ ତୁମକୁ ଜଣାଉଛି। କାରଣ ଆଜି ଦାଉଦଙ୍କ ନଗରରେ ତୁମ୍ଭମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି। ପ୍ରିୟମାନେ, କୌଣସି ପରିବାରରେ ଯେତେବେଳେ ଗୋଟେ ପୁଅ କିମ୍ବା ଝିଅ ଜନ୍ମଗ୍ରହଣ କରନ୍ତି, ସେହି ପରିବାର ପାଇଁ ଆନନ୍ଦଜନକ ହୋଇଥାଏ, ତାଙ୍କର କୁଟୁମ୍ବୀୟ ଲୋକମାନଙ୍କ ପାଇଁ ଆନନ୍ଦଜନକ ହୋଇଥାଏ। କିନ୍ତୁ ସମଗ୍ର ଜଗତ ନିମନ୍ତେ କେବେ ଆନନ୍ଦଜନକ ହୋଇନଥାଏ। ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ କେବଳ ତାଙ୍କ ପରିବାର ପାଇଁ ନୁହେଁ କିମ୍ବା ସେହି ସହର ପାଇଁ ନୁହେଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ସମଗ୍ର ଜଗତର ସମସ୍ତ ଲୋକଙ୍କ ନିମନ୍ତେ ଅତ୍ୟନ୍ତ ଆନନ୍ଦଜନକ ଅଟେ। କାହିଁକି? କାରଣ ସେ ଆପଣାର ଲୋକମାନଙ୍କୁ ସେମାନଙ୍କ ସମସ୍ତ ପାପରୁ, ସମସ୍ତ ମନ୍ଦତାରୁ ସେ କ'ଣ କରିବେ? ଉଦ୍ଧାର କରିବେ। ଖ୍ରୀଷ୍ଟମାସର ମୁଖ୍ୟ ସନ୍ଦେଶ ହେଲା ପ୍ରଭୁ ଯୀଶୁ ଖ୍ରୀଷ୍ଟ ତ୍ରାଣକର୍ତ୍ତା ଅଟନ୍ତି ଆଉ ପାପୀ ମନୁଷ୍ୟକୁ ସେ ପରିତ୍ରାଣ ଦେବା ପାଇଁ, ଉଦ୍ଧାର କରିବା ପାଇଁ ସେ ଏହି ପୃଥିବୀ ପୃଷ୍ଠକୁ ଆସିଲେ। ଆମେ ଏହା ଜାଣିବା ଆବଶ୍ୟକ ରହିଛି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ମାନବ ଜାତିର ପାପ ନିମନ୍ତେ ସେ କ'ଣ ହେଲେ? ତ୍ରାଣକର୍ତ୍ତା ଭାବରେ ସେ ପ୍ରକାଶିତ ହେଲେ। ମନୁଷ୍ୟ ଆଉ ପରମେଶ୍ୱରଙ୍କ ମଧ୍ୟରେ
एकमात्र मध्यस्थ जे प्रभु यीशु ख्रीष्ट से त्राणकर्ता आमे ताहांकु जानिबा हेउची ख्रीष्टमासर मुख्य संदेश। प्रिय माने पापी मनुष्यर परित्राणकर्ता आसीगले उद्धार करिबा व्यक्ति आसीगले एइटा होची सबुठारु मुख्य विषय। प्रभु यीशु ख्रीष्ट आमको भल लुगा पिंधाइबा पाई एवं ख्रिसमास रे साउंड सिस्टम लगाई कि डांस करिबा पाई एही सब विषय से आमको देबा पाई से आसिले नाही। आमको परित्राण देबा पाई आसिले, आमको उद्धार करिबा पाई आसिले, आमको मुक्त करिबा पाई आसिले, आमको अनंत जीवन आउ से स्वर्ग देबा पाई आसिले। प्रिय माने प्रभुଙ୍କର गौरव हो एई कथा आमे प्रथमे जानिबा। जदि आपण माने माथ्यू लिखित सुसमाचार 1 अध्याय 21 पद पढ़िबे लेखा जाए से पुत्र प्रसव करिबे आ तुम्बे ताहांको नाम यीशु देव कारण से आपणा लोकंकु सेमानकर समस्त पापरु परित्राण करिबे। प्रभुଙ୍କର गौरव हो एई स्थान रे लेखा जाए नाही से पुत्र प्रसव करिबे, से आपणा लोकमानकु नुआ लुगा पिंधाइबे, पिठा पणा करी खुआइबे, घर उपरे घर देबे, चाकरी देबे, बाहाघर कराइबे। ए सब विषय ए स्थान लेखा जाउ नाही। लेखा जाउची जे से आपणार लोकंकु सेमानकर समस्त पापरु से उद्धार करिबे। प्रिय माने आपण एही संदेश को जानंतु यीशु ख्रीष्ट आपणकु आ मते पाप केवल क्षमा करिबा पई से आसिले नाही, पापरु से हमकु उद्धार करिबा पई आसिले। ख्रिसमास रो मुख्य संदेश हैला पापरु परित्राण। प्रिय माने ख्रिसमास आसुची जाउची आज अनेक भाई भणी माने से माने पिठापणा करूछंती, चर्च को जाउछंती, किंतु दुखर विषय हेई पारे से मानकर पाप क्षमा हिची, किंतु अनेक भाई भणी माने आज भी पापर उद्धार पाई पारि नाहंती। मु आपनको कहिबा पई चाहे जदि आपण आज पापरु बाहरी पारु नाहंती, बेविचार पाप हेउ, धनलोभ हेउ, परस्पर मध्यरे अमूल्यनीयता हेउ, कौनसी विषय हो ना कहीं प्रभु यीशु ख्रीष्ट आपणकु से पापरु उद्धार करि पारिबे। आपण आजी त्राणकर्ता प्रभु मो जीवन रे आसंतु, मते आपण उद्धार करंतु, एही कथा आज प्रभु को आपण कहिबे, प्रभु आपणकु से पापरु उद्धार करिबे। प्रिय माने आज अनेक भाई भणी माने सासु बहुर पड़ू नाही, बापा पुओ मध्यरे पड़ू नाही, से माने चर्च जाउछंती, आराधना करूछंती, ख्रिसमास रे से माने जानती, सेलिब्रेशन करंती। एई सबु कि लाभ प्रिय प्रभु लोक माने एई सबु कथा आपनकु भलो लागी न पारे। मु आपनकु भलो लागू, आपण माने मते वा वा बोलंतु, आपण माने मोर प्रशंसा करंतु, आपनको मनोरंजन निमंते, आपनको खुशीर कथा एई सबु विषय मु आपण मानको निकटरे कहिबा पई मु एई प्रसंग गुडिक प्रस्तुत करू नाही। मु जेपरी परमेश्वर वाक्यर सत्यता को आपण मानको निकट रखिबी, एही प्रार्थना और बोझर सहित मु सब प्रसंग गुडिक प्रस्तुत करूची। प्रिय प्रभुଙ୍କ लोक माने ख्रिसमास रो मुख्य संदेश हैला पापरु परित्राण। आज अनेक भाई भणी माने से माने परित्राण सेमानको जीवन रे हेई नाही। से माने चर्च जानती, टीवी सीरियल देखती, चर्च जानती, मुखरे दुई अक्षर भाषा कहती, चर्च जानती, पान पुड़िया नाश विभिन्न प्रकार मद मद्यपान विभिन्न पापरे से माने लिप्त अटंती। प्रिय माने आपण पापरे रुहंतु नाही। प्रभु यीशु ख्रीष्ट आज मध्य आपणकर पाप को बही नहीं जीवा पाई से सामर्थ्य अटंती। आपण मानक निकटरे आ गोटे पद पढ़ी मु आगो को नेबा पाई चाहे। आपण माने मोर सहित जोहन लिखित सुसमाचार 1 अध्याय 29 पद प्रति ध्यान देबे। लेखा जाए तही आर दिन से यीशु को निज पाखक आसुथिबा देखि कहिले, एही देख ईश्वर को मेष शावक जे जगतर पाप बही नहीं जाती। प्रभुଙ୍କର गौरव हो। बाप्तिजक जोहन प्रभु यीशु ख्रीष्ट को से कहउचंती, एही देख ईश्वरଙ୍କର मेष शावक जे जगतर पाप को बही नहीं जाती। प्रिय माने पाप को बही बुलंतु नहीं। आज पाप को से त्राणकर्ता जे आमान को उद्धार करता प्रभु यीशु ख्रीष्ट को से पाप नहीं आपण देई दियंतु, से आपणकर पाप को से बही नहीं जिबे। ख्रिसमास रो मुख्य संदेश हैला आमर पापरु उद्धार करिबा पई जने त्राणकर्ता मनुष्य मानक मध्यरे प्रकाशित हेले, से होचंती प्रभु यीशु ख्रीष्ट। यीशु नामर अर्थ हैला त्राणकर्ता। आउ सेही त्राणकर्ताଙ୍କ निकटरे आज आमे जीवार आवश्यक रहिछि। आमर ख्रिसमास समय रे नुआ लुगापटा पिंधिबा, भलो खाइबा, और साउंड सिस्टम लगाइबा, चर्च को डेकोरेट करिबा, एई सब उपरे आमे जते प्राधान्य देउछु ता ठारू अधिक आमर त्राणकर्ता जे मते उद्धार करिबा पई आसिले, से मानव जातिर उद्धार करता ताहांकु जानी
ତାହାଙ୍କୁ ବିଶ୍ୱାସ କରି ଆମେ ପାପରୁ, ବନ୍ଧନରୁ, ରୋଗରୁ, ସମସ୍ୟାରୁ ଆମେ ମୁକ୍ତ ହେବା, ଏହା ହେଉଛି ସବୁଠାରୁ ବଡ଼ ବିଷୟ। ପ୍ରିୟମାନେ, ଆମେ ସେହି ପରମେଶ୍ୱରଙ୍କ ନିକଟରେ ଆସିଛୁ ଯେ ଆମକୁ ପାପରୁ ଉଦ୍ଧାର କରିବା ପାଇଁ ସାମର୍ଥ୍ୟ ଅଟନ୍ତି। ପ୍ରଭୁ ଏହି ବାକ୍ୟ ଦେଇ ଆମ ସମସ୍ତଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ପ୍ରେମିକ ସ୍ୱର୍ଗୀୟ ପିତା, ମୁଁ ତୁମକୁ ଧନ୍ୟବାଦ ଦିଏ ପ୍ରଭୁ, ତୁମ ବାକ୍ୟ ଦ୍ୱାରା ଆଜି କଥା ହେଇଛ। ତୁମେ ଆମର ତ୍ରାଣକର୍ତ୍ତା ଅଟ। ତୁମେ ନଥିଲେ ଆଜି ଆମେ ବି ପ୍ରଭୁ ପାପରେ ଲିପ୍ତ ରହିଥାନ୍ତୁ। ପ୍ରଭୁ ତୁମକୁ ଜାଣିନଥିଲେ ଆଜି ବି ଆମେ ମନ୍ଦତାରେ ରହିଥାନ୍ତୁ। ପ୍ରଭୁ ମୁଁ ତୁମକୁ ଧନ୍ୟବାଦ ଦିଏ, ତୁମେ ଆମକୁ ଉଦ୍ଧାର କରିଛ, ପରିତ୍ରାଣ ଦେଇଛ। ଯେଉଁ ଭାଇ ଭଉଣୀମାନଙ୍କ ଜୀବନରେ ଆଜି ଯାଏଁ ପରିତ୍ରାଣ ହେଇନାହିଁ, ମୁଁ ସେମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛି। ତୁମେ ସେମାନଙ୍କୁ ଯୀଶୁଙ୍କ ନାମରେ ବନ୍ଧନରୁ ମୁକ୍ତ କର। ବାପା, ଏହି ଖ୍ରୀଷ୍ଟମାସ ଗୋଟେ ଉଦ୍ଧାରର ଖ୍ରୀଷ୍ଟମାସ ହେଉ। ଏହି ଖ୍ରୀଷ୍ଟମାସ ଅନେକ ଭାଇ ଭଉଣୀମାନଙ୍କ ନିମନ୍ତେ ବନ୍ଧନ ମୁକ୍ତ ହେବା, ପାପରୁ ମୁକ୍ତ ହେବା ଖ୍ରୀଷ୍ଟମାସ ହେଉ। ଦୟାକର ଯୀଶୁ